ଘଟଣା ହେଲା ମୁଁ ସାଇ ସାଧନା ସ୍କୁଲରେ ପଢଉଥିଲି ପିଲା। ଆଉ ପଞ୍ଚମ ପାସ୍ ସାର୍ଟିଫିକେଟ୍ ମୋର ଦରକାର। ବର୍ତ୍ତମାନ ପଢେଇ ପାରିବିନି, 2 ବର୍ଷ ପଢିଲି ଆଉ ପଇସା ମୁଁ ଦେଇପାରିବିନି। ଜଣେଇଲେ ମ୍ୟାଡାମକୁ, ମ୍ୟାଡାମ ଆଉ ସାର୍ କଥା ହେଇଛନ୍ତି ନା ନାଇଁ କହିପାରିବିନି। ମୁଁ ଆଗରୁ ଜଣେଇଥିଲି ମ୍ୟାଡାମକୁ ଏପ୍ରିଲ ମାସରେ ଜଣେଇଛି ପଢେଇବିନି। ତାପରେ କଟିଗଲା ପଇସା ଇନକମ କରତେ ବାହାରିନି, କେତେ କାମ କନି, କାମ କରି ସାରିକି 13,000 ଟଙ୍କା ସୁଝିଲି ପୁରୁଣା ପଞ୍ଚମ କ୍ଲାସ ଇଏ ପଇସା ଡିଉ ପଇସା ଦେଇ ସାରିଲା ପରେ କହିଲା ସାର୍ଟିଫିକେଟ ନବ ଯଦି ସେ ଡିଉଟା କ୍ଲିୟର କର। ଡିଉଟା କ୍ଲିୟର କରିଦେନି ଆଉ ସାର୍ଟିଫିକେଟ ଦେଲା ବେଳକୁ କହିଲେ ଗୋଟେ ଦରଖାସ୍ତ ଲେଖ। ଦରଖାସ୍ତ ଲେଖିଲା ବେଳକୁ ଲେଖି ସାରିକି ସାରଙ୍କୁ ଦେଲା ପରେ ସାର୍ କହିଲେ ଖାତା ବାହାର କରନା ତାଙ୍କୁ କେତେ ହେଇଛି। ଆଉ ପ୍ରିଭ୍ୟୁ କ୍ଲିୟର ହେଲା ପରେ ପୁଣି ଆହୁରି ହିସାବ କରିଦେଲେ ଯେ 9,500 କେତେ ଟଙ୍କା ହିସାବ କରିଦେଲେ। ସେଇଟା କି ପଇସା ପଚାରିଲା ବେଳକୁ ମତେ କହିଲେ ଯେ ଅଧିକ ବ୍ୟକ୍ତି କଣ ପାଇଁ ପଚାରୁଛନ୍ତି, ଅଧିକ ପାଟି କାହିଁ କରୁଛନ୍ତି, ତମେ ଯାଅ। ସେଇ 7-8 ଥର ଖଣ୍ଡେ ଦୌଡ଼ିଲେଣି, 7-8 ଦିନ ଦୌଡ଼ିଲେଣି ଆଉ ଦୌଡ଼ି ପାରିବେନି। ଆଜି କାଲି ପର୍ଯ୍ୟନ୍ତ ଆସିଥିଲି, ଆଜି ସେଇଟା ପଳେଇ ଆସିଛି ଥାନାରେ। ବର୍ତ୍ତମାନ ଥାନା ଯାହା ବିଚାର କରିବେ, ମୋର ତ ସାର୍ଟିଫିକେଟ ଦରକାର ପିଲାର, ସେ ପଇସା କଣ ପାଇଁ ନେବେ ସେଇଟା ବୁଝିବା ଦରକାର।